ହ୍ୟାଲୋ, ହାଏ, ନମସ୍କାର। Welcome to my channel. ମୋ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଗୋଟେ ସାଇ ଜଗୁ ବ୍ଲଗ୍ ଚ୍ୟାନେଲ୍ ଥିଲା, ଆପଣମାନେ ଜାଣିଥିବେ। କିନ୍ତୁ କିଛି ଭୁଲ ପାଇଁ ୟୁଟ୍ୟୁବ୍ ମୋ ଚ୍ୟାନେଲ୍ଟିକୁ କାଟି ଦେଇଛି। ମୁଁ ପୁଣି ଥରେ ଆଉ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି ସେଇ ସାଇ ଜଗୁ ବ୍ଲଗ୍ ଚ୍ୟାନେଲ୍ରେ। ଆପଣମାନେ ସେଥିରେ ଯେତେ ଭଲ ପାଇବା ଦେଉଥିଲେ, ଏ ଚ୍ୟାନେଲ୍ରେ ମଧ୍ୟ ସେତିକି ଭଲ ପାଇବା ଦେବେ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବେ ଏବଂ ମୁଁ ଆପଣମାନଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଆଣି ଆପଣମାନଙ୍କ ପାଖେ ପହଞ୍ଚାଇ ଦେବି ବୋଲି କଥା ଦେଉଛି। ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ, ମୁଁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛି। ମୁଁ ମଧ୍ୟ ଭଲରେ ଅଛି, ସୁସ୍ଥରେ ଅଛି। ଆଉ ମୋ ମନ ଯେହେତୁ ଦୁଃଖ, କିନ୍ତୁ ଆପଣମାନେ ଯଦି କିଏ ଜାଣିଥିବେ ଏ ବିଷୟରେ, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ ଏବଂ ହେଲ୍ପ କରିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟି ପୁଣି କେମିତି ଫେରି ଆସିବ। ବହୁତ ପରିଶ୍ରମ କରିଥିଲି, କିନ୍ତୁ ପରିଶ୍ରମ ସବୁ ବୃଥା ହେଲା। ଏବେ ଛାଡ଼ନ୍ତୁ। ଏବେ ଆମର ଆମ୍ବ ସିଜିନ୍ ଚାଲିଛି, ତେଣୁ ଆମ୍ବ ମିଠା ଆମ୍ବ ଆଚାର ହେବା ପାଇଁ ଆପଣଙ୍କୁ କେମିତି କରିଛୁ ପ୍ରସ୍ତୁତିଟା ଆପଣମାନଙ୍କୁ ଦେଖାଉଛି। କିଛି ଆମ୍ବ ନେଇଯିବେ, ଛୋଟ ଛୋଟ କାଟିଦେବେ। ଯଦି ବହୁତ ଖରା ହେଉଥିବ, ଗୋଟେ ଖରା ଦେବେ। ଯଦି କମ୍ ଖରା ହେଉଥିବ, ତାହେଲେ 2ଟା ଖରା ଦେବେ। ବେଶୀ ଶୁକେଇବେନି, ଟିକେ ହାଲକା ହାଲକା ଶୁକା ରଖିବେ। ତାପରେ ରିଫାଇନ୍ ତେଲ ନେବେ, କିଛି ଫୁଟଣ ପକାଇବେ, ପଞ୍ଚ ଫୁଟଣ ଆଉ ଲଙ୍କା ପକାଇବେ, ଭୃଷୁଙ୍ଗା ପତ୍ର ପକାଇବେ। ଯେଉଁ ଆମ୍ବ ଶୁଖିକି ଥୁଆ ହେଇଥିବ, ତା ଦେହରେ ପକାଇବେ, ତାକୁ ଭାଜିବେ। ତା ଦେହରେ ଟିକେ ହଳଦୀ ପକାଇବେ। ହଳଦୀଟା ପକାଇଲେ ବହୁତ ସୁନ୍ଦର ଦେଖାଯିବ। କିଛି ଏମିତି କିଛି ସମୟ ଭାଜିବେ, ଯେ ପର୍ଯ୍ୟନ୍ତ ଆମ୍ବଟା ତେଲରେ ଟିକେ ସିଝି, ମାନେ ଟିକେ ନରମ ଯିବ, ସିଝିଯିବ। ଏବେ ଏ ଦେଖନ୍ତୁ, ଆମର ଭଜା ହେଇକି ରହିଗଲା। ଯେହେତୁ ଏଇଟା ମିଠା ଆମ୍ବ ଆଚାର ହେବ, ସେଥିପାଇଁ କି ଚିନି ଆଉ ନେଇଛି। ଗୁଡ଼ରେ ବି ମଧ୍ୟ କରିବେ, କିନ୍ତୁ ମୁଁ ଚିନି ନେଇଛି। ଏଠି ପାଣି ପାଣି ଆଉ ଚିନି ନେଇଛି। ତାକୁ ଟିକେ ଯେଉଁ ଚକୋଲେଟ୍ ଭଳିଆ ପାଗଟା କରିବେ, କାରଣ ନହେଲେ ଖଟା ହେବ ନା। ଟିକେ ଚକୋଲେଟ୍ ପାଗ କରିବେ। ଏବେ କିଛି ଆଉ କିଛି ସମୟ ପରେ ହେଇଯିବ ମଧ୍ୟ ମୋର ସିଏ ପୁରା ପ୍ରସ୍ତୁତ। ଏବେ ତ ଆମେ ପ୍ରସ୍ତୁତ ହେଉଛି। ଏବେ ପ୍ରସ୍ତୁତ ହେଇସାରିଲା ପରେ ତା ଦେହରେ ଯେଉଁ ଆମ୍ବଟା ଭାଜିକି ରଖିଥିବେ, ପକାଇବେ କିଛି ତା ଦେହରେ। ସେକୁ କି ଏପଟ ସେପଟ କି ବହୁତ ସମୟ ଗୋଳେଇବେ, ଯେମିତି ଚିନିଟା ତା ଦେହରେ ପୁରା ଭେଦିଯିବ। ତାପରେ ଏଥିପାଇଁ କି ପାନ ମଧୁରୀ ଆଉ ହେଙ୍ଗୁ, ମେଥି ଆଉ ଜିରା ନେବେ। ଆଉ ହେଙ୍ଗୁକୁ ଛାଡ଼ିକି ଆଉ ସବୁ ହାଲକା ହାଲକା କି ଭାଜିଦେବେ। ତାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ, ନହେଲେ ଚୁରି ଦିଅନ୍ତୁ, ସବୁ ରଖିବେ। ତାପରେ ଲଙ୍କା ନେବେ, ଲାଲ ମିର୍ଚି ନେବେ, ଯେତିକି ଆପଣମାନଙ୍କର ଦରକାର ରାଗ, ସେ ଅନୁସାରେ ପକାଇବେ। ତାପରେ ଯେଉଁ ମସଲା ମସଲି ସବୁ ହେଇକି ଥୁଆ ହେଇଛି, ତାକୁ ସବୁ ତା ଦେହରେ ପକାଇବେ। ତାକୁ ବହୁତ ସମୟ ଗୋଳେଇବେ। ଗୋଳା ଗୋଳି କରିସାରିଲା ପରେ ତାକୁ କିଛି ସମୟ ସେମିତି ଛାଡ଼ିଦେବେ ସେ କିଛି। ଏବେ ଦେଖନ୍ତୁ, ମୁଁ ସବୁ ମସଲା ମସଲି ଏଥିରେ ପକାଇ ସାରିଲାଣି। ଏବେ ମୋର ପ୍ରସ୍ତୁତ ହୋଇଯିବ ମିଠା ଆମ୍ବ ଆଚାର। ଆଉ ହେଙ୍ଗୁଟା ମନେ କରି ପକାଇବେ, କାରଣ ଏଇଟା ଆଚାରରେ ତ ଆପଣମାନେ ଜାଣିଥିବେ, ଖଟା ଜାତୀୟ ଜିନିଷରେ ହେଙ୍ଗୁ ଟିକେ ଦିଆଯାଏ, ତା'ର ବାସ୍ନା ଅଲଗା ପ୍ରକାର। ଆଉ ଏବେ ଆଉ କିଛି ସମୟ ପରେ ମୋର ମିଠା ଆମ୍ବ ଆଚାର ପୁରା ପ୍ରସ୍ତୁତ ହୋଇଗଲା। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କିଛି ଦିନ, ମାନେ କିଛି ଦିନ ପରେ ତା ଦେହରେ ଟିକେ ସୋରିଷ ତେଲ ଗରମ କରିକି ଦେଇଦେବେ। ଦେଇଦେଲେ ସେ ଆଉ ଟିକେ କିଛି ଯଦି ତ କିଛି ଥିବ କଞ୍ଚାଳିଆ ଜିନିଷ, ତାହେଲେ ସେ ଆରାମରେ ହେଇଯିବ। ଏବେ ଦେଖନ୍ତୁ, ମୁଁ ଏଇଠି ମୋ ଭିଡ଼ିଓ ରଖିଲି। ଜୟ ଜଗନ୍ନାଥ।